ଡିଜାଇନ୍ ଆପ୍ରୁଭ୍ ହୋଇଛି, ଲେଆଉଟ୍ ପ୍ଲାନ୍ରେ ବି ମୋହର ବାଜି ସାରିଛି। ହେଲେ 100 ପରିବାର ରହୁଥିବା କଲୋନୀକୁ ରାସ୍ତା ମିଳୁନି। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ପଛପଟେ କନକ ଦୁର୍ଗା ନଗର ରହିଥିବା ବେଳେ ଏହାକୁ ସଂଯୋଗ କରୁଥିବା ରାସ୍ତା ଉପରେ ପାଚେରୀ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଛି। ଦୀର୍ଘ 20 ବର୍ଷ ହେବ କଲୋନୀ ବାସିନ୍ଦା ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ବେଳେ ଏବେ କାର୍ଯ୍ୟ ଆରମ୍ଭ ପରେ ଦେଖାଦେଇଛି ବିବାଦ। ପାଚେରୀ ନିର୍ମାଣ ପାଇଁ ଖୋଳା ଯାଇଥିବା ଗାତକୁ ଅଧା ପୋତି ଦେବା ସହ ପଡ଼ିଆରେ ଧାରଣାରେ ବସିଥିଲେ କଲୋନୀ ବାସିନ୍ଦା। ମୁଁ ପର୍ଟିକୁଲାରଲି ଆପଣଙ୍କର ପ୍ରାୟ 25 ବର୍ଷ ତଳେ ଜାଗା କିଣିଥିଲି, କିନ୍ତୁ ଘର କଲି 7-8 ବର୍ଷ ହେଇଗଲାଣି। ପ୍ରଥମରୁ ସେଇ ଦେଖେଇକି ଯେ ଏଇଟା 80 ଫୁଟ ରାସ୍ତା ଅଛି, ଯଦିଓ ସେଇଟା ଦେଖେଇଲା ଭଳିଆ ନଥିଲା, ନକ୍ସାରେ ଥିଲା। ସେଇ ଅନୁସାରେ ଆମେ ଯାଇକି ବିଡ଼ିଓର ପ୍ଲାନ୍ ଆପ୍ରୁଭ୍ କରିକି ଆମେ ଘର କଲୁ। ଘର କଲା ପରେ ଏବେ ସେଇ ପଡ଼ିଆ ଭିତରେ ଯାଉଥିଲୁ, ଯେହେତୁ ଆଜି ନହେଲେ କାଲି ରାସ୍ତା ସରକାର ଦେବ ବୋଲି ଏଇ ଆଣ୍ଟିସିପେସନ୍ରେ, କିନ୍ତୁ ଏବେ ଏଇ 2 ମାସ ହେଲା ହଠାତ୍ କିଣି ପାଚେରୀ ଦେଇକି ପଡ଼ିଆଟାକୁ ବନ୍ଦ କରିଦିଆଗଲା। ଇଭିନ୍ ବାହାରେ ଗୋଟେ ମାନେ ୱାଲ୍ କରିଦିଆଗଲାଣି, ପୁଣି ଇଣ୍ଟର୍ନାଲି ବି ୱାଲ୍ କରିଦିଆଗଲାଣି। ଏଭଳିଆ କରିବା ମାନେ ଆମେ ଆଉ କୁଆଡ଼େ ଘରୁ ବାହାରି ପାରିବୁନି। ଆମର ଏଇଟା ଏମିତିଆ କଲୋନୀ ଯେଉଁଟାରେ କି ତାର ଆଉ ଗୋଟେ ବାଇପାସ୍ ନାହିଁ, ଓନ୍ଲି ଏଲ୍ ସେପ୍, ଗୋଟେ କ୍ଲୋଜ୍, ଗୋଟିଏ ବୋଲି ଏଣ୍ଟ୍ରାନ୍ସ ଯେଉଁଟାରେ ଆମେ ବାହାରିକି ମେନ୍ ରୋଡ୍ ଆଡ଼କୁ ଯାଇପାରିବୁ। ସୂଚନା ଅନୁସାରେ ଚନ୍ଦ୍ରଶେଖରପୁର ଅଞ୍ଚଳର ଏହି କନକ ଦୁର୍ଗା ନଗରରେ 100ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ଏହି କଲୋନୀ ଆଗପଟେ ସାଧାରଣ ପ୍ରଶାସନ ବିଭାଗର ଏକ ବଡ଼ ପଡ଼ିଆ ରହିଛି। କଲୋନୀ ନିର୍ମାଣ ସମୟରେ 80 ଫୁଟ ରାସ୍ତା ଦେବ ବୋଲି ବିଡ଼ିଏ ପ୍ଲାନ୍ ଆପ୍ରୁଭ୍ ହୋଇଥିଲା, ହେଲେ ରାସ୍ତା ତିଆରି ନହେବାରୁ ପଡ଼ିଆ ମଧ୍ୟ ଦେଇ ଯିବା ଆସିବା କରୁଛନ୍ତି କଲୋନୀ ବାସିନ୍ଦା। ହେଲେ ଏବେ ହଠାତ୍ ଏହି ପଡ଼ିଆ ମଧ୍ୟରେ ପାଚେରୀ ନିର୍ମାଣ ଆରମ୍ଭ ହୋଇଛି। କଲୋନୀରୁ ବାହାରକୁ ଆସିବା ପାଇଁ ଅନ୍ୟ କୌଣସି ରାସ୍ତା ନଥିବାରୁ ଏହି ରାସ୍ତା ବନ୍ଦ ହେଲେ ଘରୁ ବାହାରକୁ ଯାଇପାରିବେନି ସ୍ଥାନୀୟ ବାସିନ୍ଦା। ଆମେ ଯେତେବେଳେ ତାଙ୍କୁ ଡିମାଣ୍ଡ କରୁଛୁ ଯେ ଆମକୁ ରାସ୍ତା ଦେଇକରି ଆପଣ ଆଉ ଯାହା କରନ୍ତୁ, ସେ କହୁଛନ୍ତି ମୂଲ୍ୟବାନ ସମ୍ପତ୍ତିକୁ ଛାତି ଚିଡ଼ି ଦେଇକରି ଆପଣଙ୍କୁ ଆମେ କେମିତି ଦେଇଦେବୁ। ଆରେ ଯଦି ମଝିରୁ ଛାତି ନ ଚିରିବ, ସାଇଟ୍ରୁ ବାହାର କରିକି ତ ଆଗ ଗୋଟେ ପଟୁ ରାସ୍ତା ଦିଅ, ତାପରେ ତମେ ଯେକୌଣସି ପ୍ରୋଜେକ୍ଟ କର, ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ରାସ୍ତା ନ ଦେଇକରି ଯେଉଁଟା ଆମର ଇଜିମାଇଲ୍ ରାଇଟ୍ସ, ସେ ରାଇଟ୍ସଟାକୁ ଆପଣ ବନ୍ଦ କରିକି କେମିତି ଗୋଟେ ସରକାର, ଯେଉଁଠି ସ୍ଥିତିବାନ ଜାଗାରେ ବି ରାସ୍ତା ଥାଏ, ସରକାର ସେଇଟାକୁ ଏନକ୍ଲୋଜର୍ କରିକି ନିଜ ଅଧିକାରକୁ ନେଇକରି ସେମାନଙ୍କୁ କମ୍ପାନ୍ସେସନ୍ ଦେଇକରି ରାସ୍ତା ବାହାର କରୁଛି ସ୍ଥିତିବାନ ଜାଗାକୁ। ବର୍ତ୍ତମାନ ସରକାର ଜାଗା ଉପରେ ଥିବା ରାସ୍ତାଟିକୁ ବନ୍ଦ କରିକି ଅନ୍ୟ ଜଣଙ୍କୁ କେମିତି ପ୍ଲଟିଂ କରିକି ସେମାନେ ଦେଇପାରିବେ? ତେଣୁ ଆମେମାନେ ଏଠାରେ ବସିଛୁ, ଯେତେବେଳେ ପର୍ଯ୍ୟନ୍ତ ଆମର 100 ପରିବାର ଯେଉଁ ହଇରାଣରେ ଆମେ ସମ୍ମୁଖୀନ ହେବା ପାଇଁକି ଆଜ୍ୟୁମ୍ କରୁଛୁ, ଏବଂ ସରକାର ଯେକୌଣସି ପଟେ ରାସ୍ତା ଦିଅନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ। ପରମାନେଣ୍ଟ ରାସ୍ତା ଆମର ବ୍ୟବସ୍ଥା କରିସାରିଲା ପରେ ସିଏ ତାଙ୍କର ଯାହା ପ୍ରୋଜେକ୍ଟ କରିବା କଥା କରନ୍ତୁ। କୌଣସି ସ୍ଥାନରେ ଘର ନିର୍ମାଣ ପୂର୍ବରୁ ଏହାକୁ ଆପ୍ରୁଭାଲ ଦେଇଥାଏ ବିଡ଼ିଏ। ବିଡ଼ିଏର ଲେଆଉଟ୍ ପ୍ଲାନ୍ ଆପ୍ରୁଭାଲ ପରେ ହିଁ ଏହି କଲୋନୀ ମଧ୍ୟରେ ରାସ୍ତା ନିର୍ମାଣ ସହ ଓ ପାଣି ସଂଯୋଗ ଦିଆଯାଇଥିଲା। ଏବେ ନିଜ ଆପ୍ରୁଭାଲ ପ୍ଲାନ୍କୁ ଭୁଲ କହି ରାସ୍ତା ଦେବା ଯୋଗୁଁ ରାସ୍ତା କୋହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।